ଜଣେ ସାଧୁ ଭଗବାନ ଦର୍ଶନ ପାଇବା ଲାଗି ତପସ୍ୟାରେ ବସିଲେ। ତାଙ୍କ ଧ୍ୟାନରେ ଯେମିତି କେହି ବାଧା ନ ଉପୁଜାନ୍ତି, ସେଥିଲାଗି ଶିଷ୍ୟକୁ ଯୋଗାଇଲେ। ସେ ଥିଲା ତାଙ୍କର ଏକମାତ୍ର ଶିଷ୍ୟ, ନିପଟ ମୂର୍ଖ କିନ୍ତୁ ଆଜ୍ଞାକାରୀ। ଗୁରୁଙ୍କ କଥା ମାନି ସେ ଆଶ୍ରମ ବାରଣ୍ଡାରେ ଜଗି ବସିଲା। ହଲଚଲ ହେଲା ନାହିଁ। ଦିନେ ଆଶ୍ରମକୁ ଆସିଲେ ଜଣେ ବୃଦ୍ଧ। ସେ ସାଧୁଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ବାଟ ଅଗେଇଲା ଶିଷ୍ୟ। ବୃଦ୍ଧ କହିଲେ, କେବଳ କହିଦିଅ କେହି ଜଣେ ବୃଦ୍ଧ ଦେଖା କରିବାକୁ ଚାହୁଁଛନ୍ତି, ସେ ଉଠି ଆସିବେ। କିନ୍ତୁ ଶିଷ୍ୟ ଦୃଢ଼ ଭାବେ ମନା କଲା। ବୃଦ୍ଧ ଫେରିଗଲେ। କିଛି ଦିନ ପରେ ସେ ପୁଣି ଆସିଲେ। ଏଥର ବି ଶିଷ୍ୟ ମନା କଲା। ଏଥର ବି ବୃଦ୍ଧ ଫେରିଗଲେ। କିନ୍ତୁ ଯେତେବେଳେ ବୃଦ୍ଧ ତୃତୀୟ ଥର ଲାଗି ଆସିଲେ ଓ ଶିଷ୍ୟକୁ କହିଲେ, ଏଥର ଯେମିତି ହେଲେ ତୁମ ଗୁରୁଙ୍କୁ କୁହ, ନହେଲେ ମୁଁ ଆଉ ଆସିବି ନାହିଁ। ଶିଷ୍ୟ କହିଲା, ଗୁରୁ ପୁରା ଧ୍ୟାନରେ ବସିଛନ୍ତି, ଆପଣ ଆଉ ବାଧ୍ୟ କରନ୍ତୁ ନାହିଁ, ଫେରିଯାଆନ୍ତୁ। ବୃଦ୍ଧ ଫେରିଗଲେ। ସାଧୁ ଅନେକ ସମୟ ଧରି ତପସ୍ୟା କଲା ପରେ ଯେତେବେଳେ ଈଶ୍ୱରଙ୍କ ସାକ୍ଷାତ ମିଳିଲା ନାହିଁ, ହତାଶ ଓ ଅଭିମାନରେ ସେ ଚିତ୍କାର କଲେ, ତୁମେ କେଉଁଠି ପ୍ରଭୁ? ସତରେ କ'ଣ ପଥର ହେଇଗଲ? ତତ୍କ୍ଷଣାତ୍ ସ୍ୱର୍ଗରୁ ଏକ ଗମ୍ଭୀର ସ୍ୱର ଶୁଣାଗଲା, ତିନିଥର ତୁମ ପାଖକୁ ଗଲି, ତୁମର ଭାଗ୍ୟରେ ମୋ ସହିତ ସାକ୍ଷାତର ଅବକାଶ ନାହିଁ। ତୁମ ଶିଷ୍ୟ ତିନିଥର ମୋର ଦର୍ଶନ କଲା, କିନ୍ତୁ ମୋତେ ଚିହ୍ନିବାର ଅବକାଶ ତା ପାଖରେ ନଥିଲା। ସାଧୁ ଏହା ଶୁଣି ହତବାକ ହୋଇଗଲେ।